ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ଆର୍ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପଢ଼ିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ 11ଟି। ସେଗୁଡ଼ିକ ହେଲା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ ଏବଂ ଔ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓଟିରେ ଜାଣିଲେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ସ୍ୱରବର୍ଣ୍ଣ କେତୋଟି ଏବଂ ସେଗୁଡ଼ିକ କ'ଣ କ'ଣ। ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଏବଂ ସେଗୁଡ଼ିକ କ'ଣ କ'ଣ।